ହାଏ, ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆକାଶଟି କେତେ ସୁନ୍ଦର ଲାଗୁଛି। ସକାଳର ଦୃଶ୍ୟ, ପକ୍ଷୀମାନଙ୍କର କୁ କୁ ରାବ ବହୁତ ଭଲ ଲାଗେ। ଆକ୍ଚୁଆଲି ସକାଳଟା ହିଁ ବହୁତ ଶାନ୍ତି ଲାଗେ, ଥଣ୍ଡା ଲାଗେ, ଚାରିଆଡ଼ ପୁରା ଶାନ୍ତ ପରିବେଶ, ବହୁତ ସୁନ୍ଦର ଲାଗେ। ଆକ୍ଚୁଆଲି ଆଜି ମୋ ସକାଳଟି ଆରମ୍ଭ ହେଲା ଚା'ରୁ। ଯେପରିକି ମୁଁ ଆଗରୁ କହିଥିଲି, ମୁଁ କେବେ କ୍ଷୀର ଚା ପିଇବାକୁ ଭଲ ପାଏନି, କାରଣ ମୋର ବହୁତ ଗ୍ୟାସ୍ ହେଇଯାଏ। ତ ଯେହେତୁ ସ୍ୱାମୀ ବାବୁ ଆମର କହିଲେ ଯେ ନାଇଁ, ମୁଁ ଆଜି ଟିକେ କ୍ଷୀର ଚା ପିଇବି, ତ ମୁଁ ସେଥିପାଇଁ ତାଙ୍କ ପାଇଁ କ୍ଷୀର ଚା କଲି। ଆଉ ତ ସେଥିରୁ ମୁଁ ଟିକେ ପିଇଦେବି। ଆଉ ଏବଂ ଏପଟେ ଉଷୁମ ପାଣି ବି କରିଦେଇଛି, କାରଣ ମୋ ଝିଅ ଶୋଇଥିଲା, ତାକୁ ଉଠେଇବି, ସେ ସ୍କୁଲ ଯିବ। ସମସ୍ତଙ୍କୁ ବି ମୁଁ କହିବାକୁ ଚାହିଁବି ଯେ ସକାଳୁ ଉଠିଲା ମାନେ ନଖ ଉଷୁମ ପାଣି ସମସ୍ତେ ପିଅନ୍ତୁ, ଏଇଟା ଦେହ ପାଇଁ ବହୁତ ଭଲ। ତ ଚାହାଟି ମୋର ରେଡ଼ି ହେଇଗଲା। ଏବେ ଚା ଛାଣି ମୁଁ ଦେବି ଆମ ବାବୁଙ୍କୁ, ମୁଁ ବି ଅଳ୍ପ ଟିକେ ପିଇବି। ତ ଚାହା ପିଇକି ଆଜି ଦିନଟି ଆରମ୍ଭ କରିଛି। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଯେ ଠାକୁର କାହିଁକି ଚାଲିଗଲେ ଆମମାନଙ୍କୁ ଛାଡ଼ିକି। ଆକ୍ଚୁଆଲି ଏଇଟା ହେଉଛି ମୋର ଗୋଟେ ପାଷ୍ଟ ମେମୋରି। ଯେତେବେଳେ ଯେ ଯେହେତୁ ମୁଁ ସେତେବେଳେ ୟୁଟ୍ୟୁବ୍ କରୁନଥିଲି, ତ ସେତେବେଳେ ମୋ ପାଖରେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ କିଛି ନଥିଲା। ତ ସେଇଟା ଗୋଟେ ମାଧ୍ୟମ ହିଁ କିଛି ନଥିଲା। ସେସବୁ ଜିନିଷକୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବର୍ତ୍ତମାନ ମୁଁ ଗଲି ଛାତ ଉପରକୁ। ଦେଖନ୍ତୁ, ଠାକୁର ପୂଜା କରିବି। ଫୁଲ ଗୁଡ଼ିକ ଫୁଟିଛି, କେତେ ସୁନ୍ଦର ଲାଗୁଛି ଗଛରେ। ଆଉ ତ ସେଥିପାଇଁ ଠାକୁର ପୂଜା କରିବି। ତ ଠାକୁର ଫୁଲ ସବୁ ତୋଳିଲି, କିନ୍ତୁ ମୁଁ ସବୁ ଫୁଲ କେବେ ତୋଳେନି। ଆଉ ଏପଟେ ଦେଖନ୍ତୁ, ଆଣ ଥିଲା, ଇଚ୍ଛା ହେଲା ପିଠା କରି ଖାଇବାକୁ। ଝିଅ କହିଲା, ମାମା ଉଠ, ମୁଁ କରିଦେବି ପିଠା। ତ ମୋ ଝିଅ ଫାଷ୍ଟ ଟାଇମ୍ ପିଠା କରିଛି, ଆଉ କେତେ ସୁନ୍ଦର ଚକୁଳି ପିଠା କରିଛି, କେତେ ଗୋଲ ଗୋଲ ବୁଲୁଛି ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ମୁଁ ଗୋଟେ କଥା କହିବି ବନ୍ଧୁମାନେ, ଆମେ ଓଡ଼ିଆ, ଆମ ପର୍ବପର୍ବାଣି ଭାରି ବଢ଼ିଆ, ନୁହେଁ କି? ତ ଏଥର ତ ଦେଖିକି ଆପଣ ଜାଣିପାରୁଥିବେ ମୁଁ କାହା ବିଷୟରେ କହିବାକୁ ଯାଉଛି। ଦେଖନ୍ତୁ, ତ ଏଠି ଆମର ବିମାନ ସଜା ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ବିମାନଟି କେତେ ସୁନ୍ଦର ସଜା ହେଇଛି। ଆଉ ସେ ଯେଉଁ ପିଲାଟି ଠିଆ ହେଇଥିଲା ନା, ସେ ହିଁ ବିମାନଟିକୁ ସଜେଇଛନ୍ତି। ତ ଏପଟେ ଦେଖନ୍ତୁ, ଆମର ଆସ୍ଥାନରୁ ଠାକୁର ପଳେଇ ଆସିଲେଣି ତଳକୁ। ତ ଏବେ ଠାକୁରଙ୍କର ସବୁ ନୀତି ଚାଲିବ। ତ ଦେଖନ୍ତୁ, ଆମର ପ୍ରଭୁଙ୍କର ସବୁ ନୀତି ଆରମ୍ଭ ହେଇଗଲାଣି ବର୍ତ୍ତମାନ। ତ ଠାକୁରଙ୍କ ପାଖରେ ଆମର ଝୁଣା ଦିଆହେବ, ଆଳତି ହେବ, ଭୋଗ ଲାଗିବ। ସବୁ ସରିଲା ପରେ ତ ଠାକୁର ଆମର ବାହାରିବେ ମେଲଣକୁ। ଇଏ ହେଉଛନ୍ତି ଆମର ପୂଜା ନନା। ଇଏ ପୁରା ରୁହନ୍ତି ପରମାନେଣ୍ଟ ଆମ ଘରେ। ସେ ମାନେ ଆମ ଠାକୁରଙ୍କ ପାଇଁ ହିଁ ସେ ରହିଛନ୍ତି। ଆଉ ତାଙ୍କର ବି ଭକ୍ତି ବହୁତ। ସେ ଠାକୁରଙ୍କୁ ଛାଡ଼ିକି ଯିବାକୁ ପୁରା ନାରାଜ। ସେ ବହୁତ ଭଲ ପାଆନ୍ତି ଆମ ଠାକୁରଙ୍କୁ। ଆଉ ମାନେ ଯେମିତି ଆମର ରାଧା ମାଧବ, ଯେମିତି ଗୋଟେ ମଣିଷର ଯେମିତି ସବୁ, ଯେମିତି କ'ଣ କହିବି, ଜଗନ୍ନାଥ ପ୍ରଭୁଙ୍କର, ପ୍ରଭୁ ଜଗନ୍ନାଥଙ୍କର ଯେମିତି ସବୁ ନୀତି ହୁଏ, ସେମିତି ଆମର ପ୍ରଭୁ ରାଧା ମାଧବ ସକାଳୁ ତାଙ୍କର ଆସିବେ, ପୂଜା ନନା ଆସିବେ, ତାଙ୍କର ଯେମିତି ପୂଜାପୂଜି କରିବା କଥା କରିବେ। ସେତେବେଳେ ଆମର ଠାକୁରଙ୍କ ପାଖେ ସରଲବଣୀ ଭୋଗ ହେବ। ଦେନ୍ ତାପରେ ଆମର ଦିନର ଯେଉଁ ଠାକୁରଙ୍କ ପାଖେ ଯେଉଁଟା ଭୋଗ ଲାଗିବ, ରୋଷେଇ ହୁଏ ଠାକୁରଙ୍କ ପାଖରେ। ଆମର ରୋଷେଇ ଘର ଅଛି, ଆମର ଠାକୁରଙ୍କର ରୋଷେଇ ହୁଏ। ତ ଦିନରେ ଯେଉଁଟା ନୀତି ହୁଏ, ନୀତି ହେବ। ପୁଣି ସନ୍ଧ୍ୟାବେଳେ ଆମର ଆଳତି ହେବ। ପୁଣି ରାତିରେ ଆମର ଠାକୁରଙ୍କ ପାଇଁ ଭୋଗ ଲାଗିବ। ତାପରେ ଯେ ଆମ ଠାକୁରଙ୍କର ଶେଜ ପରା ହେବ, ଶେଜ ଲାଗିବ, ଠାକୁର ଆମର ଶୋଇବେ। ମୁଁ କେବେ ଘରକୁ ଗଲେ, ବର୍ତ୍ତମାନ ତ ମୁଁ ଏଠି ଅଛି, ମୁଁ କେବେ ଘରକୁ ଗଲେ ଆମ ଠାକୁରଙ୍କର ଯାହା ଯାହା ନୀତି ହୁଏ ପ୍ରତିଦିନର, ମୁଁ ଆପଣଙ୍କୁ ସବୁ ଦେଖେଇବି। ତ ଏବେ ଦେଖନ୍ତୁ, ଠାକୁରଙ୍କ ପାଖେ ଭୋଗ ଲାଗିବା ଆରମ୍ଭ ହେଇଗଲାଣି। ତ ଆଜି ଆକ୍ଚୁଆଲି ହେଉଛି ଆମ ଘରର ମେଲଣ। ଏମିତି ପ୍ରତି ଗାଁରେ ଦେଖିଥିବେ ନା, ପ୍ରତି ଗାଁର ସାଇ ଭାଇ ମିଶିକି ଦୋଳ ମେଲଣଟି କରନ୍ତି। ଦୋଳ ପର୍ବଟି ମେଲଣଟି ହୁଏ, ଯେଉଁ ମେଲଣ ଯେଉଁ ହୁଏ, ଦୋଳ ତ ସମସ୍ତେ ପାଳନ କରନ୍ତି, କିନ୍ତୁ ପ୍ରତି ଗାଁରେ ଯେଉଁ ମେଲଣ ହୁଏ ତା ପ୍ରତି ଗାଁର ସାଇମାନେ ମିଶିକି କରନ୍ତି। କିନ୍ତୁ ଆମର ପର୍ସନାଲ୍ ଆମ ଘର ହିଁ, ଯେହେତୁ ଆମ ଘରର ଠାକୁର, ଆମ ଘରର ପ୍ରଭୁ, ତ ଆମେ ଆମ ଘର ଲୋକ ହିଁ ଏ ମେଲଣଟିକୁ କରନ୍ତି। ତ ଆମ ବିମାନ ଦେଖୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଏମିତି ବିମାନ ଆମର ଯେଉଁ ଦୋଳ ହୁଏ, 5 ଦିନ ନା 4 ଦିନ ଯେଉଁ ଦୋଳ ହୁଏ, ପ୍ରତିଦିନ ଆମର ବିମାନ ଏମିତି ସଜା ହୁଅନ୍ତି। ତ ଦେଖନ୍ତୁ, ଏଠି ଆମର ସବୁ ନୀତି ଆରମ୍ଭ ହେଇଗଲାଣି। ଯେହେତୁ ଆଜି ଆମ ଘର ମେଲଣ, ଆମର ପ୍ରସେସନ ଆସେ, ଲାଇଟ୍, ବାଜା, ବାଣ ସବୁ। ଆଜି ଯେମିତି ଗୋଟେ ଝିଅର ଯେମିତି ବାହାଘର ହୁଏ ନା, ଯେମିତି ସେହିପରି ଆମ ଘରେ ଆମ ଦୋଳ ବେଳେ ଆମ ଘରଟି ପୁରା ସେହିପରି ଲାଗେ। ଆମ ଘରେ କୁଣିଆ ମୈତ୍ର ସମସ୍ତେ ଆସନ୍ତି। ଆମର ସମସ୍ତେ ବାହାରେ ରୁହନ୍ତି, କେବଳ ବାପା ବୋଉ ଗାଁରେ ରହୁଛନ୍ତି। ଆମ ଜେଜେ ତିନି ଭାଇ, ତ ସମସ୍ତଙ୍କ ଫ୍ୟାମିଲି ବାହାରେ ଭୁବନେଶ୍ୱରରେ ସବୁ ରହୁଛନ୍ତି। ତ ଆମର ଯେକୌଣସି ଟିକେ ପର୍ବପର୍ବାଣୀ ହେଲେ ଆମର ସମସ୍ତେ ଗାଁକୁ ଯାଆନ୍ତି। ତ ପରିବାର ଭିତରେ ଏକତାଟି ବହୁତ ଅଛି। ଆଉ ତ ସମସ୍ତଙ୍କୁ କୁହନ୍ତିନି ଏକତା ହିଁ ବଳ, ତ ସମସ୍ତଙ୍କ ଏକତାରେ ହିଁ ଆମର ସବୁ ଫଙ୍କସନ୍ ଚାଲିଛି। ଯେହେତୁ ଆମ ଘରେ ରାଧା ମାଧବ ଅଛନ୍ତି, ଆମର ସବୁ ପ୍ରତିଟି ଫଙ୍କସନ୍ ତାଙ୍କର ହୁଏ। ତ ପ୍ରତିଟି ପର୍ବପର୍ବାଣୀ ଆମର ତାଙ୍କର ଯାହା ଯାହା ପ୍ରଭୁଙ୍କର ହୁଏ, ଆମର ପ୍ରଭୁ ଜଗନ୍ନାଥଙ୍କର ଯାହା, ଆମ ରାଧା ମାଧବଙ୍କର ସବୁ ସେଇ ସେଇ ନୀତି ପର୍ବ ସବୁ ହୁଏ। ଏଇଠି ଦେଖନ୍ତୁ, ଆମେ ଅଭିର ଲଗାଇବୁ। ମୋ ଝିଅ ଯାଇ ଅଭିର ଲଗାଉଛି ଠାକୁରଙ୍କୁ। ତ ଠାକୁରଙ୍କୁ ଅଭିର ଲଗାହବ, ଆମେ ସମସ୍ତେ ଲଗେଇବୁ। ଏବେ ମୋ ଝିଅ ଲଗେଇଲା, ତାପରେ ତେବେ ଆମର ପୂଜା ନନା ଲଗେଇବେ, ଠାକୁରଙ୍କୁ ଅଭିର ଦେବେ। ତାପରେ ଏଠି ଦେଖନ୍ତୁ, ଏଠି ମୁଁ ଯିବି, ଏଠି ମୁଁ ଯାଇକି ଅଭିର ଲଗେଇବି ଆମ ଠାକୁରଙ୍କୁ। ସେ ଦେଖନ୍ତୁ, ଏଠି ମୁଁ ଗଲି, ଅଭିର ଦେଲି ଆମ ଠାକୁରଙ୍କୁ। ବର୍ତ୍ତମାନ ଆମର ବାଜା ବାଣ ସବୁ ଆସି ରେଡ଼ି ହେଇଗଲେଣି। ବର୍ତ୍ତମାନ ଠାକୁର ଆଜି ବାହାରିବେ ଆମର ପ୍ରସେସନରେ। ଯେହେତୁ ଆମର ଘରର ଆଜି ମେଲଣ, ସବୁ ଗାଁରୁ ଠାକୁର ଆସିଥିବେ। ତ ଦେଖନ୍ତୁ, ଠାକୁର ବାହାରି ଗଲେଣି ଅଲରେଡ଼ି ପ୍ରସେସନରେ। ତ ଠାକୁରଙ୍କର ଯେମିତି ସବୁ କାମ ସରିଲା, ଠାକୁର ବାହାରିଲେ। ଇଏ ହେଉଛନ୍ତି ଆମ ଘରର, ମାନେ ଆମ ଠାକୁରଙ୍କୁ କାନ୍ଧେଇବା ପାଇଁ ବେହେରା। ଯେଉଁ ପ୍ରତିଟି ଗାଁରେ ତ ବେହେରାମାନେ ଥାଆନ୍ତି, ଏମାନେ ଆମ ଠାକୁରଙ୍କୁ କାନ୍ଧେଇବା ପାଇଁ ହିଁ ଥାଆନ୍ତି। ତାଙ୍କ ପାଇଁ ବି ନୂଆ ଲୁଗାପଟା ହୁଏ। ତ ଠାକୁର ଆମର ବର୍ତ୍ତମାନ ରେଡ଼ି, ବିମାନଟି ଆମର ପୁରା ରେଡ଼ି ଚାଲେ। ତ ଯେଉଁ ଜାଗାରେ ଆମ ଗାଁର ଗୋଟେ ଜାଗାରେ ସବୁ ଗାଁରୁ ବିମାନ ଆସିକି ଗୋଟାଏ ଜାଗାରେ ଏକତ୍ରିତ ହୋଇଥାନ୍ତି, ତ ସେଠି ବି ଯାଇକି ଆମ ଠାକୁର ପହଞ୍ଚିବେ। ତ ସେଇଠୁ ଆମର ପ୍ରସେସନଟି। ଦେଖନ୍ତୁ, ଠାକୁର ପ୍ରସେସନ କରି ଆସିଗଲେଣି। ଏଠି ଆମର ବାଜାବାଲା ପୁରା ରେଡ଼ି। ମାନେ ଆକ୍ଚୁଆଲି ଗାଁ ଆରମ୍ଭରୁ ହିଁ ପ୍ରସେସନ ହେଇ ଆସେ। ଏଇଟା ହେଉଛି ଆମ ଘର। ଆମ ଘରେ ଆମର ଆମେ ଘର ଆଗରେ ଆମେ ଠିଆ ଠିଆ ହେଇ ସମସ୍ତେ। ତ ଆମ ଘର ଆଗରେ ଠାକୁର, ଯେହେତୁ ଆମ ଘରର ଠାକୁର, ଆମ ଘର ଆଗରେ ଠାକୁର କିଛି ସମୟ ରୁହନ୍ତି। ତ ଗାଁ ଯେଉଁ ଜାଗାରେ ପ୍ରତିଟି ଠାକୁର ଆସିକି ଏକତ୍ରିତ ହୁଅନ୍ତି, ପ୍ରସେସନ ସେଇଠୁ ଆରମ୍ଭ ହୁଏ। ଆଉ ଏଠି ଯେହେତୁ ଏଇଠି ଆମର ଠାକୁରଙ୍କ ଘର, ତ ଠାକୁରଙ୍କର ର କିଛି ଠାକୁରଙ୍କୁ କେମିତି ଟିକେ ସ୍ୱାଗତ କରାଯିବ ଏଠି ଆମର। ତ ଆମ ଘରର ମୁଖ୍ୟ ଯିଏ, ସିଏ ଯାଆନ୍ତି, ଟିକେ ଠାକୁରଙ୍କୁ ସ୍ୱାଗତ କରନ୍ତି। ତ ସେଥିପାଇଁ ଏଠି ଠାକୁର କିଛି ସମୟ ରୁହନ୍ତି। ଆଉ ଏଠି ଟିକେ ଅଧିକା ସମୟ ଆମର ଯାହାଟା ବି ଆମର ଆସିଥାଏ ବାଜା, ପ୍ରସେସନ ପାଇଁ ଯାହା ଯାହା ଆମର ଆୟୋଜନ ହୋଇଥାନ୍ତି। ତ ଆଉ ଅଲଗା ଅଲଗା ବର୍ଷ ତ ଆମର ଆସନ୍ତି ଯେଉଁ ବାଘ, ଭାଲୁ, ଶବରୀ, ଶବରୁଣୀ ଏମିତି ସବୁ ହେଇକି ଆସନ୍ତି, କିନ୍ତୁ ଏ ବର୍ଷ ଆସିନ, ସେ ବର୍ଷ କିନ୍ତୁ ଆସିନଥିଲେ। ସରି, ଯେହେତୁ ଏଇଟା ପୁରୁଣା ଭିଡ଼ିଓ ମୋର, କହିପାରିବି କିଛି କିଛି ମିଷ୍ଟେକ୍ ହେଉଛି, ସେଇଟା ମୋତେ ଆପଣ କ୍ଷମା କରିଦେବେ। ଆଉ ତ ଦେଖନ୍ତୁ, ଏଠି ଚାଲିଛି ନାଚ, ଏଠି ବାଜାମାନଙ୍କର, ବାଜାବାଲା ମାନଙ୍କର ଚାଲିଛି। ମାନେ ପୁରା ପ୍ରସେସନ ହେଇକି ଆମର ଠାକୁର ଯାଆନ୍ତି। ଆମର ଅଛି ଦୋଳ ବେଦୀ ଅଛି, ତ ସେଠିକି ତ ମୁଁ ଯାଇନଥିଲି ନା, ତ ସେଇଟା ତ ମୁଁ ଆଉ ଭିଡ଼ିଓ କରିପାରିନି। ସେଠିକି ଯିବେ ଆମ ଠାକୁର। ତ ସେଠି ସବୁ ଠାକୁରଙ୍କ, ସବୁ ଠାକୁରଙ୍କର ଆସ୍ଥାନ ପୁରା ସେଠି ଅଛି। ସେଠି ସବୁ ଠାକୁର ଯିବେ, ସେଠି ରହିବେ। ତ ତାପରେ ସେଠି ସବୁ ଠାକୁରଙ୍କୁ ପୂଜା କରା ହେଲା ପରେ, ତାପରେ ଯେମିତି ଯେଉଁଦିନ ଆମ ଗାଁର ମେଲଣ ଥାଏ ନା ଆମ ଘରର, ସେଦିନ ଆଉ ଗୋଟେ ଗାଁର ବି ମେଲଣ ଥାଏ। ତ ଆମର ଏଠି ସଇଲା ପରେ ଠାକୁର ଆଉ ଅଲଗା ଗାଁର ଯେଉଁ ଠାକୁର ସବୁ ଆସିଥାନ୍ତି, ତ ସେମାନେ ଏଠି ସଇଲା ପରେ, ଫଙ୍କସନ୍ ସଇଲା ପରେ ସେମାନେ ଆଉ ଗୋଟେ ଗାଁକୁ ଯାଆନ୍ତି। ତ ଏଠି ଦେଖନ୍ତୁ କେମିତି ପ୍ରସେସନ ଚାଲିଛି, ସେଇଟା ଆପଣ ଦେଖନ୍ତୁ ଟିକେ। ତ ଦେଖନ୍ତୁ, ଠାକୁରଙ୍କର ପ୍ରସେସନ ଆରମ୍ଭ ହେଇଗଲା। ଏଠି ଆଗରେ ଯାଉଛନ୍ତି, ପୁରା ଆଗରେ ଯେ ଯାଉଛନ୍ତି, ଇଏ ହେଉଛନ୍ତି ଆମ ଠାକୁର। ଦେଖନ୍ତୁ, ଆମ ବିମାନଟି କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ସେ ସଜା ହେଇଛନ୍ତି ବିମାନକୁ। ଦୋଳର ପ୍ରତିଟି ଦିନ ଆମର ବିମାନ ଏମିତି ସଜା ହୁଅନ୍ତି। ତ ଆମର କେବେ ବାସି ଫୁଲ ଲାଗେନି ବିମାନରେ, ପୁରା ସଜ ଫୁଲ ଆସିବ, ଆମ ବିମାନ ସଜା ହେବେ। ତ ଯେଉଁ ଗାଁର ମେଲଣ ଥାଏ, ସେଇଦିନ ସେଇ ଗାଁର ଠାକୁର ହିଁ ଆଗରେ ରୁହନ୍ତି, ଏଇଟା ତ ସମସ୍ତେ ଜାଣିଥିବେ। ତ ଯେହେତୁ ଆଜି ଆମ ଘରର ମେଲଣ, ଆମ ଠାକୁର ହିଁ ଆଗରେ ଅଛନ୍ତି। ତ ତାପରେ ଆମ ଭାଇ ଗାଁ, ମାନେ ଯେଉଁମାନେ ଯେଉଁ ଗାଁର ଠାକୁର ସବୁ ଆସନ୍ତି ଆମ ଗାଁକୁ, ତା ପଛକୁ ପଛ, ତା ପଛକୁ ପଛ ସବୁ ଲାଗିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପ୍ରସେସନଟି। ଦେଖନ୍ତୁ, ଚାଲିଲେ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ବିମାନ ସବୁ ଚାଲିଲେ। ଦେଖନ୍ତୁ, ଏବେ ବିମାନ ଯାଉଛନ୍ତି ଆମର ଦୋଳ ବେଦୀକି। ଆକ୍ଚୁଆଲି ଆମର ଯେଉଁଠି ଦୋଳ ବେଦୀ ମୁଁ କହୁଥିଲି ଟିକେ ପୂର୍ବରୁ, ତ ଦୋଳ ବେଦୀକି ସବୁ ବିମାନ ଆମର ଯାଉଛନ୍ତି। ତ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ବିମାନ ଚାଲିଛନ୍ତି। ଆଉ ଯେମିତି ତ ଯେପରି ରଥଯାତ୍ରାରେ ହିଁ ପ୍ରଭୁ ଜଗନ୍ନାଥ ବାହାରକୁ ଆସନ୍ତି ଆଉ ପ୍ରତି ଦର୍ଶ ତାଙ୍କର କ'ଣ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ସେମିତି ଦୋଳରେ ହିଁ ପ୍ରତିଟି ଗାଁରେ ଯେମିତି ଆମର ରାଧା ମାଧବ ଅଛନ୍ତି, କାହାର ରାଧା ବଲ୍ଲଭ, କାହାର ରାଧା ଦାମୋଦର, ଯେମିତି ସବୁ ଅଛନ୍ତି, ସେମିତି ଦୋଳରେ ହିଁ ସେ ବାହାରକୁ ବାହାରନ୍ତି ଏବଂ ବିମାନରେ ଭ୍ରମଣ କରନ୍ତି ଆଉ ତାଙ୍କ ଭକ୍ତମାନଙ୍କୁ ସେ ଦର୍ଶନ ଦିଅନ୍ତି। ଯେମିତି ଜଗନ୍ନାଥଙ୍କର ରଥଯାତ୍ରା ଆଉ ସେମିତି ଆମର ରାଧା ମାଧବଙ୍କର ହେଉଛି ଦୋଳଯାତ୍ରା। ଦୋଳରେ ହିଁ ସେମାନେ ସେ ବିମାନରେ ବସିକି ବୁଲନ୍ତି, ପ୍ରତିଟି ଘରକୁ ଯାଆନ୍ତି, ଭୋଗ ଖାଆନ୍ତି ଆଉ ପ୍ରତିଟି ଗାଁକୁ ବି ଯାଆନ୍ତି। ତାଙ୍କର ଭାଇ ଗାଁ ଯେଉଁମାନେ, ସେ ଗାଁକୁ ବି ଯାଆନ୍ତି। ତ ଭକ୍ତମାନଙ୍କୁ ସେ ନିଜେ ବାହାରକୁ ଆସି ଦର୍ଶନ ଦିଅନ୍ତି। ମେଲଣ ସରିଲା ପରେ, ହୋଲି ସରିଲା ପରେ, କ'ଣ ସବୁ ନୀତି ହେଇ ସାରିବା ପରେ ପ୍ରଭୁ ତାଙ୍କ ପୁଣି ତାଙ୍କ ଆସ୍ଥାନକୁ ଫେରିବେ, ଏସବୁ ଜିନିଷ ରହିବ ମୋର ପାର୍ଟ 2ରେ। ଦେଖିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।